ଭାବନ୍ତୁ, ଆପଣ ସବୁକିଛି ଠିକଠାକ୍ ପ୍ଲାନିଂ କରିକି ଚାଲିଛନ୍ତି, ହେଲେ ହଠାତ୍ ଦିନେ ଆପଣଙ୍କର ଗାଡ଼ି ଖରାପ ହେଇଗଲା ଅଥବା ଆପଣଙ୍କର ଘରର କାହାର ଦେହ ଖରାପ ହେଇଗଲା, ଭଗବାନ ନ କରନ୍ତୁ ଆପଣଙ୍କର ଜବ୍ ବି ଚାଲିଗଲା, କିଛି ଅନଏକ୍ସପେକ୍ଟେଡ୍ ଏକ୍ସପେନ୍ସେସ୍ ହେଇଗଲା। ତ ଆପଣ ଏହି ସମୟରେ ଆପଣ କ'ଣ କରିବେ? ତ କାହା ଘରେ ହାତ ପତେଇବେ ନା ଲୋନ୍ କରିବେ? ଯଦି ଏହିସବୁ ଚିନ୍ତାରୁ ଆପଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ ତ ଜାଣିଥିବେ, କିନ୍ତୁ ଏସ୍ଆଇପି ହେଇଗଲା ଆଉ ଲମସମ୍ ହେଇଗଲା। ତ ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ଇମର୍ଜେନ୍ସି ଫଣ୍ଡ କ'ଣ, ଏ କେମିତି କାମ କରେ, ଆର ବେନିଫିଟ୍ସ କ'ଣ। ନିଜ ଭାଷାରେ କହିଲେ, ଇମର୍ଜେନ୍ସି ଫଣ୍ଡ ହେଉଛି ଏମିତିକା ଏକ ଟଙ୍କା, ଯାହାକୁ ଆମେ କେବଳ ଅନଏକ୍ସପେକ୍ଟେଡ୍ ଏକ୍ସପେନ୍ସେସ୍, ଜରୁରୀକାଳୀନ ପରିସ୍ଥିତିରେ ହିଁ ରଖିଥାଉ। ତ ମନେ ରଖନ୍ତୁ, ଏହା କୌଣସି ବୁଲିବାକୁ ଯିବା କି ସପିଂ କରିବା ପାଇଁ ନୁହେଁ। ଏହା ହେଉଛି ଏକ ଆପଣଙ୍କ ଫାଇନାନ୍ସିଆଲ୍ ସେଫ୍ଟି। ଆପଣଙ୍କ ପାଖରେ ଇମର୍ଜେନ୍ସି ଫଣ୍ଡ ଥିଲେ, ଆପଣ ଯଦି ଜବ୍ ଚାଲିଗଲା, କିଛି ହଠାତ୍ ମେଡ଼ିକାଲ ଇସ୍ୟୁ ହେଇଗଲା, କିଛି ବିଜନେସ୍ ମାନ୍ଦା ହେଲା, କାମ ଦେଇଥାଏ। ତ ଆପଣଙ୍କୁ କେତେ ଟଙ୍କା ଇମର୍ଜେନ୍ସି ଫଣ୍ଡରେ ରଖିବା ଦରକାର? ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ହେଉଛି କି ଆପଣ କେତେ ଟଙ୍କାର ଜମା ରଖିଲେ ଆପଣଙ୍କୁ ରଖିବା ଉଚିତ। ତ ଆଜିକା ଡେଟ୍ରେ ଆପଣଙ୍କୁ କମ୍ ସେ କମ୍ 3ରୁ 6 ମନ୍ଥ ଘର ଚଳିବା ହିସାବରେ ଇମର୍ଜେନ୍ସି ଫଣ୍ଡ ରଖିବା ଦରକାର। ଧରନ୍ତୁ, ଆପଣଙ୍କର ମାସକୁ ଖର୍ଚ୍ଚ 10,000 ଯାଉଛି। ଆପଣ ସେଇ ହିସାବରେ 3 ମାସ ପାଇଁ 30,000, 6 ମାସ ପାଇଁ 60,000 ରଖିବା ଦରକାର। ଯଦି ଆପଣ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛନ୍ତି, ତ ଆପଣଙ୍କର ଇନକମ୍ଟା ସ୍ଥିର ନୁହେଁ। ତ ମୁଁ କହିବି, ଯଦି ମୋ ଏଣ୍ଡରୁ ଆପଣଙ୍କୁ 6ରୁ 12 ମନ୍ଥ ଭିତରେ ଆପଣଙ୍କଟା ଖର୍ଚ୍ଚ ରଖିବା ଦରକାର। ଯଦି ଆପଣ ଦେଖିବେ, ଫାଇନାନ୍ସିଆଲ୍ ଇସ୍ୟୁ, ଯଦି ଅନଏକ୍ସପେକ୍ଟେଡ୍ ଏକ୍ସପେନ୍ସେସ୍ ଆଉଛି, ଯଦି ଇମର୍ଜେନ୍ସି ଫଣ୍ଡ ଆମ ପାଖରେ ଅଛି, ତ ସେ ବହୁତ କିଛି ବେନିଫିଟ୍ ଦେଇଥାଏ, ବହୁତ ପରିସ୍ଥିତିରୁ ଆମକୁ ଉଦ୍ଧାର କରିଥାଏ। ଆପଣଙ୍କ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣ ଗୋଟେ ଇମର୍ଜେନ୍ସି, ଜୀବନରେ ସମସ୍ୟା କେତେବେଳେ ଆସେ କେହି କହିପାରନ୍ତିନି। ତ ଯଦି ଆମର ଇମର୍ଜେନ୍ସି ଫଣ୍ଡ ଥିବ, ଆମେ ସେଇ ଖରାପ ଟାଇମ୍ରୁ ଆମର ବଞ୍ଚିପାରିବା। ଇମର୍ଜେନ୍ସି